ଚନ୍ଦ୍ର ନାୟକ, ମା କାମନାକାଳୀ ଦଣ୍ଡ ନୃତ୍ୟ ପାର୍ଟିର ମୁଖ୍ୟ ଅଧିକାର। ଆମର ଏ ଦଣ୍ଡ କରିବା ଉପଲକ୍ଷ ବା ଏ ଦଣ୍ଡର ନୀତି ବା ଶିବ ମା କାଳୀ ଏ ମା ପୁଅ ଦୁଇ ଜଣଙ୍କର ଦଣ୍ଡ ନୃତ୍ୟ ହେବାରୁ ଆମେ ଆମର ମନ ବା ଆମର ଦେହର ରୋଗ ଆରୋଗ୍ୟ କରିବା ପାଇଁ ଏଇ କିଛି 13 ଦିନ 13 ଭକ୍ତଙ୍କୁ ଧରି ଆମେ ଦଣ୍ଡ ନୃତ୍ୟ କରୁଛେ। ଏ ଗାଁ ବା ରାଜ୍ୟର ଆମ ସମସ୍ତ ସ୍ଥାନ ସ୍ଥାନ ବୁଲି ଏଇ କାମନାକାଳୀ ମା ଦଣ୍ଡ ନୃତ୍ୟ ଆଉ ବା ମହାନାଥ ପ୍ରଭୁ ଭୋଳାନାଥଙ୍କର ଯେଉଁ ଦଣ୍ଡ ନୃତ୍ୟ ହେଉଛି, ତାଙ୍କ ଦୁଇ ଜଣଙ୍କୁ ନେଇ ଆମ ଏ ସଂସାରଟା ଚାଲିଛି। ଏଇ କଳିଯୁଗ, ଏଇ କଳିଯୁଗରୁ କେମିତି ମୁକ୍ତି ପାଇବା ପାଇଁ ବା ଏଇ କରୁଣା ରୋଗରୁ କେମିତି ମୁକ୍ତି ପାଇବା ପାଇଁ 2 ବର୍ଷ ହେଲା ଆମ ଦଣ୍ଡ ବି ବନ୍ଦ ହେଇଯାଇଥିଲା। ଏଇ ମା କାମନା କାଳୀ ଗ୍ରାମ ଗ୍ରାମ ବୋଲି ଏଇନୁ ଘୋଷଣା ଚାଲିଛି। ଏଇ 13 ଦିନ, 13 ଦିନ ପରେ ଆଜି ହେଉଛି ମାଙ୍କର ମେରୁ ଯାତ୍ରା। ଏଇ ମେରୁ ଯାତ୍ରାରେ ସମସ୍ତେ ରୁଣ୍ଡ ହୋଇ ଦେଖୁଛନ୍ତି, ଜନସମାଜ ସମସ୍ତେ ଦେଖୁଛନ୍ତି ମା କାମନା କାଳୀ ଆଜି କେଉଁଭଳି ତାର ଯାତ୍ରା, କେଉଁଭଳି ତା ଯାତ୍ରା କରୁଛି, ଏ ସଂସାର ସମସ୍ତେ ହିଁ ଦେଖୁଛନ୍ତି। ଏମିତି ଚାଲିଥାଉ ମାର, ଏମିତି ତା ବାନା ଉଡ଼ୁଥାଉ ଫର ଫର। ଏ ସମାଜ ସଂସାର ସମସ୍ତଙ୍କ ପାଇଁ ଏ ମା ଏମିତି କିଛି କିଛି ମୁକ୍ତି ଦେଇ ଏ ପାପରୁ ତାଙ୍କୁ ମୁକ୍ତି କରୁ, ଏ ନ୍ୟାୟ ଦେଉ, ପିଲାମାନଙ୍କୁ ଶିକ୍ଷା ଦେଉ, ମା ଘଟ ଘୋଡ଼େଇ ରଖିଥାଉ। ଜୟ ମା କାଳୀ, ଜୟ ମା କାଳୀ। ମନୋଜ ବାରିକ, ଜଣେ ଭକ୍ତ। କାମନାକାଳୀ ଦଣ୍ଡପାଟି କଙ୍ଗେଲରେ 13 ଦିନ ହେଲାଣି ଆମେ ଆସି ଭୋକ ଉପାସରେ ମା କାଳୀଙ୍କ କୃପାରୁ ବୁଲୁଛୁ। ମୋର ଗୋଟେ ମାନସିକ ଥିଲା। ପିଲାବେଳେ ଗୋଟେ ବଡ଼ ରୋଗଗ୍ରସ୍ତ ହେଇଥିଲି, ସମସ୍ତେ କହୁଥିଲେ ବଞ୍ଚିବ ନାହିଁ ବୋଲି। ମୋ ବୋଉ 5 ବର୍ଷ ପାଇଁ ଯାଚିଥିଲା ମୋର, ସେଇଥିପାଇଁ ମୁଁ ଆସିକି ଦଣ୍ଡରେ ବୁଲୁଛି। ଆମର ଏଇଟା ଦୀର୍ଘ 15 20 ବର୍ଷର ଦଣ୍ଡ ପାଟି ଆମର, ଇଏ ଆମ ଗାଁର ଐତିହ୍ୟ। ତେଣୁ ଏ ଐତିହ୍ୟକୁ ବଜାୟ ରଖିବା ପାଇଁ ଏମିତି ଭକ୍ତମାନେ ସବୁ ଆସୁଥାନ୍ତୁ। ମା କାଳୀଙ୍କର ଏମିତି କୃପା ଲାଗି ରହିଥାଉ। ଜୟ ମା କାଳୀ।